ସହିତ ବୁଲିବାକୁ ଚାହୁଁଛି। ଛାତ୍ରଛାତ୍ରୀମାନଙ୍କୁ ଶିଖେଇବି ଓ ତାଙ୍କୁ ବୁଝେଇବି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ହନା। କବାଟ ଖୋଲି କହିଲେ ଚୁନା ବାଘ ମାମୁଁ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି ହେଲା କଟ କଟ ବାଘ ମାମୁଁ ଛଟପଟ, ଏବଂ ମୁଁ ତମକୁ ବୁଝେଇବି। ଟୁନା ଟୁନି ସେ କଣ? ସେ ଟୁନା ଟୁନି ଭାଇ ଭଉଣୀ ଥିଲେ। ଦେଖ ତମେ ପିଲାମାନେ, ତମେ ଏଇଟା ଜାଣିଛଟି? ଏଇଟା ପ୍ରଥମ ଶ୍ରେଣୀର। ଦେଖ ବାହାରୁଛି। ଇଏ ହେଲା ଟୁନା ଟୁନି। ଇଏ ଟୁନା ଟୁନି ଥିଲେ। ସିଏ ଚକୁଳି କଲେ, ବିରି ବାଟିଲା। ସେ ବିରି ବାଟିଲା, ତାପରେ ଚକୁଳି କଲା। ତାପରେ ଟୁନା ବାଘ ମାମୁଁଙ୍କୁ କହିଲା କବାଟ ଖୋଲି। ଟୁନା କହିଲା କବାଟ ଖୋଲି ବାଘ ମାମୁଁ ଆସ। ସେ ହେଇକି ଦେଖୁଛନ୍ତି କବାଟ ଖୋଲିଲା ଆଉ ବାଘ ମାମୁଁ ତା ଆସିଲା। ସେ ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସିଲା। ଚୌକି ହେଲା କଟ କଟ ବାଘ ମାମୁଁ ଛଟପଟ।